ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆଜିର ପ୍ରଶ୍ନ ରହିଛି, ସୂର୍ଯ୍ୟଙ୍କୁ ମନ୍ତ୍ର ସହିତ ଅର୍ଘ୍ୟଦାନ ଦେଲେ କ'ଣ ଲାଭ ହୁଏ? ଦର୍ଶକ ବନ୍ଧୁ, ଭଗବାନ ସୂର୍ଯ୍ୟ ହେଉଛନ୍ତି ବୁଦ୍ଧିଶକ୍ତିର ସ୍ୱାମୀ। ଏଣୁ ସୂର୍ଯ୍ୟୋଦୟ ସମୟରେ ମନ୍ତ୍ରୋଚ୍ଚାରଣ କରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ବୁଦ୍ଧି ତୀବ୍ର ହୁଏ ତଥା ପରିବର୍ତ୍ତିତ ସୂର୍ଯ୍ୟ କିରଣ ଆମର ଶ୍ରଦ୍ଧା, ମନ୍ତ୍ର ସାମର୍ଥ୍ୟ ଓ ସୂର୍ଯ୍ୟୋଦୟର କୃପା, ଏସବୁର ଲାଭ ଆମମାନଙ୍କୁ ମିଳିଥାଏ। ଏହି କ୍ରିୟା ଦ୍ୱାରା ଆମକୁ ସ୍ୱତଃ ହିଁ ସୂର୍ଯ୍ୟ କିରଣ ଯୁକ୍ତ ଜଳ ଚିକିତ୍ସାର ଲାଭ ମିଳେ। ବୌଦ୍ଧିକ ଶକ୍ତିରେ ଚମତ୍କାରିକ ଲାଭ ହୋଇଥାଏ। ଓଜ ତେଜରେ ବୃଦ୍ଧି ହୁଏ। ସବୁ ଦୃଷ୍ଟିରୁ ମନୁଷ୍ୟମାନଙ୍କ ପାଇଁ କଲ୍ୟାଣକାରୀ। ପ୍ରାଚୀନ ଭାରତୀୟମାନଙ୍କର ଏହି ଅନ୍ୱେଷଣ ଏକ ବୈଜ୍ଞାନିକ ଉପଚାରରେ ମଧ୍ୟ ସିଦ୍ଧ ହୋଇଛି। ତେଣୁ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ମାନବ ଭଗବାନ ସୂର୍ଯ୍ୟଙ୍କୁ ମନ୍ତ୍ର ସହିତ ଅର୍ଘ୍ୟଦାନ ଦେବା ଉଚିତ। ଆଜି ବିଷୟରେ ବିରାମ ନେଉଛି। ପୁଣି ଦେଖା ହେବା ଆଉ ଗୋଟେ ନୂତନ ଅଧ୍ୟାୟରେ, ଆଉ ଗୋଟେ ନୂତନ ଶିକ୍ଷା ଉପରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣଙ୍କୁ ସତ୍ଶିକ୍ଷା ଦେଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।